ଜୟ ଜଗନ୍ନାଥ, ଜୟ ମା ସନ୍ତୋଷ। ପ୍ରିୟ ଜ୍ଞାନ ଗଙ୍ଗା ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ଗୋଟିଏ ପୁଣ୍ୟ କଥା ଆପଣମାନଙ୍କ ଆଖିରେ, ଆପଣଙ୍କ ସାମ୍ନାକୁ ଦେବି। ସେଇଟି ହେଲା ଶ୍ରୀରାମଚରିତ ମାନସରେ ବର୍ଣ୍ଣିତ ଥିବା ସୁନ୍ଦରାକାଣ୍ଡର ମହତ୍ଵ କ'ଣ। ଶ୍ରୀରାମଚରିତ ମାନସ ହିନ୍ଦୁମାନଙ୍କର ଏକ ପୁଣ୍ୟ ଗ୍ରନ୍ଥ ଅଟେ। ଏଥିରେ ରାମଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହି ଶ୍ରୀରାମଚରିତ୍ର ମାନସର ସୁନ୍ଦରାକାଣ୍ଡର ବିଶେଷ ମହତ୍ଵ ମଧ୍ୟ ରହିଛି, କାରଣ ପ୍ରତିଦିନ ସୁନ୍ଦରାକାଣ୍ଡ ପାଠ କଲେ ବ୍ୟକ୍ତିର ଅଭିଳାଷ ପୂରଣ ହୁଏ ଏବଂ ସୁନ୍ଦରାକାଣ୍ଡର ଶେଷରେ ଗୋଟିଏ ପଦ କୁହାଯାଇଛି, "ସକଲ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣଗାନ, ସାଦର ଶୁନହି ତେ ତରହି ଭବ ସିନ୍ଧୁ ବିନା ଜଇ ଜିନ।" ଅର୍ଥାତ୍ ଶ୍ରୀରାମଚରିତ ମାନସର ସାତୋଟି କାଣ୍ଡ ସପ୍ତ ତୀର୍ଥର ସୂଚନା ଦିଅନ୍ତି, ଯଥା ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ପୁରୀ ଓ ଦ୍ୱାରକା ଅଟେ। ଏହି ଭାବେ ବିଚାର କଲେ ସୁନ୍ଦରାକାଣ୍ଡ କାଞ୍ଚି ତୀର୍ଥର ପ୍ରତିନିଧିତ୍ୱ କରେ। କାଞ୍ଚିରେ ଶିବ ଓ ବିଷ୍ଣୁ ଅଧିଷ୍ଠାତା ଦେବତା ଅଟନ୍ତି। ଶ୍ରୀରାମଚରିତ ମାନସକୁ ଶରୀର ସହ ତୁଳନା କଲେ ସୁନ୍ଦରାକାଣ୍ଡ ସେହି ଶରୀରର ଗ୍ରୀବା ସଦୃଶ୍ୟ ହେବ। ସୁନ୍ଦରାକାଣ୍ଡରେ ତିନୋଟି ଶ୍ଲୋକ, ଛଅଟି ଛନ୍ଦ, 60ଟି ଦୋହା ଓ 526ଟି ଚୌପାଇ ଅଛି। 60 ଦୋହାଇ ପ୍ରଥମ 30 ଦୋହାରେ ବିଷ୍ଣୁ ସ୍ୱରୂପ ଶ୍ରୀରାମଙ୍କର ଗୁଣ ବର୍ଣ୍ଣନା କରାଯାଇଅଛି। ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ଦାରିଦ୍ର୍ୟ ଦୁଃଖ ଦହନ ହୁଏ, ଗୃହରୁ ଅମଙ୍ଗଳ ଦୂରେଇ ଯାଏ, ସମସ୍ତ ସଙ୍କଟ ନିବାରଣ ହୁଏ, ଗୃହସ୍ଥ ଜୀବନ ସୁଖ ଓ ଶାନ୍ତିମୟ କରେ। ଏ ହେଲା ସୁନ୍ଦରାକାଣ୍ଡର ମହତ୍ଵ। ଆଜି ଅଗଷ୍ଟ 2 ତାରିଖ, ଶୁକ୍ରବାର। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର, କନ୍ୟା ରାଶିର ଘାତ ଚନ୍ଦ୍ର। 1, 2, 3 ନକ୍ଷତ୍ର ଯୁକ୍ତ ମେଷ ରାଶି, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ କିଛି କାର୍ଯ୍ୟ ନଷ୍ଟ ହେବ। ଅର୍ଥ ବ୍ୟୟ ମଧ୍ୟ ଅଛି ଏବଂ ରାଜକାର୍ଯ୍ୟରେ ସିଦ୍ଧିପ୍ରାପ୍ତି ହେବେ। 3, 4, 5 ନକ୍ଷତ୍ର ଯୁକ୍ତ ବୃଷ ରାଶି, ଅର୍ଥହାନି ଘଟିବ, ମନ ଚିରଚଞ୍ଚଳ ରହିବ, ଧନଲାଭ ମଧ୍ୟ ଅଛି ଏବଂ କୌଣସି ସୌଖିନୀ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ସାଧାରଣତଃ ଶତ୍ରୁ ବୃଦ୍ଧି ମଧ୍ୟ ଦେଖା ଦେଇପାରେ। 5, 6, 7 ନକ୍ଷତ୍ରଯୁକ୍ତ ମିଥୁନ ରାଶି, ବସନ ଭୂଷଣ ଲାଭ, କର୍ମକ୍ଷେତ୍ରରେ ଖୁସି ହେବେ ଏବଂ ଅଳ୍ପ ଲାଭ ମଧ୍ୟ ଘଟିବ। 7, 8, 9 ନକ୍ଷତ୍ରଯୁକ୍ତ କର୍କଟ ରାଶି, ବ୍ୟୟ ବୃଦ୍ଧି ହେବ, ଆୟ ମଧ୍ୟମ ହେବ, ସିଦ୍ଧି ପ୍ରାପ୍ତି କରାଇବେ ଏବଂ ସମସ୍ତ କାର୍ଯ୍ୟ ବିଳମ୍ବରେ ବିଳମ୍ବରେ ସିଦ୍ଧି ହେବ। 10, 11, 12 ନକ୍ଷତ୍ରଯୁକ୍ତ ସିଂହ ରାଶି, ସମ୍ମାନିତ ହେବେ, ସୁଖ ଶାନ୍ତି ମିଳିବ, ଧନ ଲାଭ ମଧ୍ୟ କରାଇବ ଏବଂ ଅଚାନକ ବ୍ୟୟବହୁଳ ଦେଖାଦେବ। 12, 13, 14 ନକ୍ଷତ୍ରଯୁକ୍ତ କନ୍ୟା ରାଶି, ଅର୍ଥହାନିର ସମ୍ଭାବନା ଅଛି, ରୋଜଗାର ବୃଦ୍ଧି ପାଇବ, ଆଭୂଷଣ ବା ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହେବେ ଏବଂ ସବୁ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୋଇପାରିବେ। 14, 15, 16 ନକ୍ଷତ୍ରଯୁକ୍ତ ତୁଳା ରାଶି, ବସ୍ତ୍ର ଭୂଷଣ ଲାଭ, ସାଧାରଣତଃ ସ୍ୱାସ୍ଥ୍ୟ କଷ୍ଟ ବା ଆଘାତ ଦେଖା ଦେଇପାରେ, ରୋଜଗାର କ୍ଷେତ୍ରରେ ମଧ୍ୟମ ଆୟ ହେବ। 16, 17, 18 ନକ୍ଷତ୍ରଯୁକ୍ତ ବିଛା ରାଶି, ମାନସିକ କଷ୍ଟ ଅନୁଭବ କରିବେ। କାର୍ଯ୍ୟ ସିଦ୍ଧିପ୍ରାପ୍ତ ହେବ। ବିଳମ୍ବରେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ କିଛି କାର୍ଯ୍ୟ ହାତ ଛଡ଼ା ହେବ। 19, 20, 21 ନକ୍ଷତ୍ର ଯୁକ୍ତ ଧନୁରାଶି, ସୁଖ ସମୃଦ୍ଧି ପ୍ରାପ୍ତି ହୋଇପାରିବେ। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ସାଧାରଣତଃ ବ୍ୟୟ ବୃଦ୍ଧି ମଧ୍ୟ ଅଛି ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। 21, 22, 23 ନକ୍ଷତ୍ର ଯୁକ୍ତ ମକର ରାଶି, ସମ୍ପର୍କ ବା ପ୍ରୀତିବୃଷ୍ଟି ହେବ। ମନ ଚଞ୍ଚଳ ଏବଂ ଧନ ବୃଦ୍ଧି କାରକ ହେବେ। ସୌଖିନ ଦ୍ରବ୍ୟ ଲାଭବାନ କରିବେ। 23, 24, 25 ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି, ବସ୍ତ୍ର ଭୂଷଣ ପ୍ରାପ୍ତି, ସ୍ୱାସ୍ଥ୍ୟହାନି, ଆୟ କ୍ଷେତ୍ରରେ ମଧ୍ୟମ ଘଟିବ ଏବଂ ବ୍ୟୟବହୁଳତା ଦେଖାଦେବ। 25, 26, 27 ନକ୍ଷତ୍ର ଯୁକ୍ତ ମୀନରାଶି, ସନ୍ତାନ ଚିନ୍ତା ଦେଖାଦେବ। କର୍ମେ ଖୁସି ରହିବେ। କିଛି କାର୍ଯ୍ୟ ହାନିକାରକ ଅଛି ମଧ୍ୟ ଏବଂ ନିଜର ସ୍ୱାସ୍ଥ୍ୟ ଟିକେ ଅସୁସ୍ଥ ଦେଖାଦେବ। ଏଇ ହେଲା ଆଜିର 12 ରାଶି ଫଳ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।